ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ନବନିର୍ମିତ ମାଉସୀମା ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଗାମୀ ମାର୍ଚ୍ଚ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଓ ମନ୍ଦିର ପ୍ରତିଷ୍ଠା କମିଟିର ସଦସ୍ୟମାନଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଭଟଲି ଉତ୍ସବ ମୁଖରିତ ହେବାକୁ ଯାଉଛି। ରାସ୍ତାର ବିଭିନ୍ନ ସ୍ଥାନରେ ମାଟିରେ ତିଆରି ମୂର୍ତ୍ତି ସ୍ଥାପନ କରାଯାଇ ମହୋତ୍ସବକୁ ଆକର୍ଷଣୀୟ ଗଢ଼ି ତୋଲିବା ପାଇଁ ମୂର୍ତ୍ତି କାରିଗରମାନେ ଦିନରାତି ମୂର୍ତ୍ତି ତିଆରି ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ଭଟଲି ବ୍ଲକ କୁସନପୁରୀ ଗ୍ରାମର ମୂର୍ତ୍ତି କାରିଗର ଦିଲୀପ ରଣା ବିଭିନ୍ନ ମୂର୍ତ୍ତି ତିଆରିରେ ମଗ୍ନ ରହିଛନ୍ତି। ଏଥିରେ ମୂର୍ତ୍ତି କାରିଗର ଦିଲୀପ ରଣାଙ୍କ ବାପା ମା ଭାଇଙ୍କ ସମେତ ପରିବାର ଲୋକେ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ସେମାନେ ମୂର୍ତ୍ତିମାନଙ୍କ ଦେହରେ ବିବିଧ ରକମର ରଙ୍ଗ ଦେଇ ସେଗୁଡ଼ିକ ଶେଷ ସ୍ପର୍ଶ ପ୍ରଦାନ କରୁଛନ୍ତି। ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଏହା କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସେହି ମୂର୍ତ୍ତି କାରିଗର ଦିଲୀପ ରଣା ଆଶା ବାନ୍ଧିଛନ୍ତି।